ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଛୟାଳିଶ ଗୋଟିଏ ପଞ୍ଚାୟତ ଏନ୍ଆଇସିର ନବନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ଗ୍ରୀନ୍ଲ୍ୟାଣ୍ଡ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ଏହି ଶିବିରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନିମାପଡ଼ା ଓ ଗପ ବ୍ଲକର ନବନିର୍ବାଚିତ ହୋଇଥିବା ଛଅ ଜଣ ଜିଲ୍ଲା ପରିଷଦ ସଭ୍ୟା ସଭ୍ୟ ଏକତିରିଶ ସମିତି ସଭ୍ୟ ସରପଞ୍ଚ ତିରିଶ ଓ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ଉପାଧ୍ୟକ୍ଷା ଓ ସାତ କାଉନ୍ସିଲର ପଞ୍ଚାୟତ ୱାର୍ଡ଼ ସଭାପତି ପଞ୍ଚାୟତର ଛାତ୍ର ସଭାପତି ଛାତ୍ର ଯୁବ ମହିଳା ସଂଗଠନର ସଭାପତିମାନେ ଯୋଗଦାନ କରିଥିଲେ ରାଜ୍ୟ ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ପୁରୀ ଜିଲ୍ଲାର ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଯୁବ ବେପାର ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ବିଜେଡ଼ି ରାଜ୍ୟ ସମ୍ପାଦକ ସତ୍ୟବ୍ରତ ପାତ୍ର ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ ଏନ୍ଆଇସି ଅଧ୍ୟକ୍ଷ ସସ୍ମିତା ସାହୁ ଉପାଧ୍ୟକ୍ଷ ସନ୍ତୋଷ ଦାସ ଓ ନଗର ବିଜେଡ଼ି ସଭାପତି ଜୀବନାନନ୍ଦ ମହାପାତ୍ର ପ୍ରମୁଖ ଯୋଗଦାନ କରି ନିର୍ବାଚିତ ପ୍ରତିନିଧିମାନେ ସମର୍ପିତ ମନୋଭାବ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେବା ସହ ଆଗାମୀ ଦୁଇ ହଜାର ଚବିଶ ନିର୍ବାଚନ ଲାଗି ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ସୂଚନା ଦେଇଥିଲେ ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ ଉତ୍କଳ ଖବର